हेलो यूट्यूब जय जगन्नाथ मु राजेश आपन स्वागत जणो छी मो चैनल ओडिया राइटर्स को त एबे बाजी गला टिके फोकस करने भाई फोकस फोकस हां एबे बाजी गला 12टा एबे बाजी गला 12टा आ एबे हो तमरो भाई रो आज होची बर्थडे त एबे मैसेज से स्टार्ट हो लडी ऑलरेडी ମୋ ସାଙ୍ଗମାନଙ୍କୁ ସବୁ ମେସେଜ୍ କରିବା ଷ୍ଟାର୍ଟ କରିସାରିଲି ଆଜି ମୋର ବି ବାର୍ଥଡେ ସାଙ୍ଗରେ ମ୍ୟାକ୍ର ବି ବାର୍ଥଡେ ମ୍ୟାକ୍ର ଅଛି ପୁରୁଲା ଗୋଟେ ବର୍ଷ ଆଉ ମୋର ମୋ ଏଜ୍ ତ କହିବିନି ଆକ୍ଚୁଆଲି ମୋତେ ହେଲା 30 ତ ଆଜି ଦେଖାଯାଉ ଆଜି କ'ଣ କ'ଣ ସବୁ ପାର୍ଟି ହେଉଛି କ'ଣ କ'ଣ ସରପ୍ରାଇଜେସ୍ ହେଉଛି କ'ଣ କ'ଣ ନାହିଁ କ'ଣ କ'ଣ ଆଜି ମଜା କରୁଛ ସବୁ ଆଜି ରେକର୍ଡ ହେବ ଏଇ କ୍ୟାମେରାରେ ତ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି ଟିକେ ଭାଇ ମଜା କରିଦେବେ ଛୋଟ କେକ୍ ଗୋଟେ କଟା ହେବ ତାପରେ ଆପଣଙ୍କ ପାଇଁ ଗୋଟେ ମାନେ ଭିଡ଼ିଓ ଆକାରରେ ଫ୍ୟାମିଲି ସାଙ୍ଗରେ ଟାଇମ୍ଟା ଛୋଟ ଗୋଟେ କେକ୍ କାଟିବା ତାପରେ ଏବେ ପୁଣି ଯାଇକି ମ୍ୟାକ୍ ହାପି ବାର୍ଥଡେ ତ ଆପଣ ଆଜି 4ଟା ବେଳେ କେକ୍ ଆସିବ ସେଇ କେକ୍ଟା କାଟିବା ଚାଲନ୍ତୁ ଏଇ ଭିଡ଼ିଓଟା ଦେଖେ ଆଜି କ'ଣ ଚାଲିଛି ତ ଫାଇନାଲି ସବୁ କାମ ସାରିକି ମୋର ଉଠି ମାନେ ରେଡି ହେଇସାରିଲିଣି ମ୍ୟାକ୍କୁ ବୁଲେଇ ସବୁ ସବୁ କାମ ସାରିସାରିଲିଣି ତ ଏବେ ଯିବା ମ୍ୟାକ୍ର ବାର୍ଥଡେ ଅଛି ହାପି ବାର୍ଥଡେ ମ୍ୟାକ୍ ତ ମୋର ବି ବାର୍ଥଡେ ମ୍ୟାକ୍ର ବି ବାର୍ଥଡେ ଦୁଇ ଜଣଙ୍କ ଗୋଟେ ଦିନରେ ହିଁ ମୋର ବାର୍ଥଡେ ତ ଆଜି ଯାଉଛି ଏକ ମ୍ୟାକ୍କୁ ଟିକେ ଗାଧେଇଦେବା ରେଡି କରି ତାର ନୂଆ ଡ୍ରେସ୍ ପିନ୍ଧେଇକି ପୁରା ଆମ ହିରୋଟା ଜଳିବ ନା ଭାଇ ତ ସେଇଟା ସବୁ କାମ ସାରିକି ମ୍ୟାକ୍କୁ ଗାଧେଇ ସାରିକି ଆପଣଙ୍କ ସାଙ୍ଗେ ଦେଖାହେଉଛି ମ୍ୟାକ୍କୁ ଗାଧେଇଲା ବେଳେ ବି ଛୋଟ ଛୋଟ ଭିଡ଼ିଓ ନୂଆ କ୍ଲିପ୍ ନୂଆ ଦେଖନ୍ତୁ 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 ସବୁ ମୋ ହାତକୁ କାମୁଛି ଏଇ ତ ସବୁ କାମ ସବୁ ସାରିକି ଆଜ୍ଞା ଆପଣଙ୍କ ସାଙ୍ଗେ ଦେଖାହେଉଛି It's driving me insane. Silence rattles in my brain. Yeah, I gotta get away. Always waiting for the fall. So I built my towers tall. Wandering through these empty halls. ଏବେ ସବୁ କାମ ସାରିକି ଆସିଗଲୁ ମନ୍ଦିର ଯାଇଥିଲୁ ମନ୍ଦିର ବି ଦର୍ଶନ କରି ଠାକୁରଙ୍କ ମୁନିଆ ମାରିକି ଠାକୁରଙ୍କ ଭଗବାନଙ୍କ ଆଶୀର୍ବାଦ ନେଇକି ଆସିଗଲି ତା'ପରେ ଏବେ କ'ଣ ନା ଏବେ କ'ଣ କରିବା ନା ଯିବା କେକ୍ଟା ଆଣିଦେବି କେକ୍ ଆଣିସାରିକି ଆଉ ଆଜି ଘରେ ରୋଷେଇ ବନାହେଉଛି ଆଜି ବନାହେଉଛି କେମିତି ଗେଷ୍ଟ ଆସିବେ ଗେଷ୍ଟ ମାନେ ବାହାରୁ ତ କାହାକୁ ଅର୍ଡ଼ର ଡାକୁନୁ କାହିଁକିନା ଯେହେତୁ COVID-19 ସିଚୁଏସନ୍ ଏକା ବାହାରୁ ଡାକିବା ସେଫ୍ ନୁହେଁ କାହିଁକି ଆମେ ରିସ୍କ ନେବା କ'ଣ କହୁଛ ତ ସେଥିପାଇଁ ଆମେ କ'ଣ କରିବା ନା ମୋ ବିଲ୍ଡିଂର ଖାଲି ଲୋକମାନଙ୍କୁ ଡାକିଯାଉ କାହାକୁ ନାହିଁ ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି କେତେ ଛୋଟ ମୋଟ ସେଲିବ୍ରେସନ୍ କରିବା ପାଇଁ କ'ଣ ଆର ବର୍ଷ ଦେଖିବା ବଡ଼ସେ କରିବା କ'ଣ ଗୋଟେ
ଆଇକ ଭାଇ କହ, ମ୍ୟାକ୍ ବି ଏଇଠି ମ୍ୟାକ୍ ତା ଡ୍ରେସ୍ ଚେଞ୍ଜ କରିଦେଇଛି, ଇରିଟେଟ୍ ହେଉଥିଲା ତ ମ୍ୟାକ୍ର ଡ୍ରେସ୍ ଚେଞ୍ଜ କରାହେଇଛି, ମ୍ୟାକ୍ ଏଇଠି ବସିଛି, ବାର୍ଥଡ଼େ ବଏ ଆମର ଗେହ୍ଲା ହେଉଛି, ଆଉ ଏବେ ଯାଇକି କେକ୍ଟା ମାନେ 4:30 ହେଲା, ଏବେ ଯାଇକି 6:30-7 ବେଳେ ଯାଇ କେକ୍ଟା ନେଇ ପଳାଇ ଆସେ। ଆଜି ଲୋକ ଆସୁଛନ୍ତି ଯେହେତୁ ଆଜି ବନାହେଉଛି ଘରେ ଫ୍ରାଏଡ଼୍ ରାଇସ୍, ଛୋଲେ, ତାପରେ ହେଉଛି ଆମର ଡାଲ୍ ଫ୍ରାଏ। ଡାଲ୍ ଫ୍ରାଏ ନା ବସ ଡାଲ୍ ତଡ଼କା ବନାଉଛ? ଡାଲ୍ ତଡ଼କା ବନା ହେଉଛି, ତା ସହିତ ବର୍ଷା ବି ଯାଉଛନ୍ତି ତ ଡାଲ୍ ତଡ଼କା ବନାହେଉଛି, ଆଉ ତା ସାଙ୍ଗରେ ଆମର ବନା ହେଉଛି ଆଜି ଆଉ କିଛି ନାହିଁ ଭାଇ, ସେତିକି ବନାହେଉଛି। ଏଇ ୱିକେଣ୍ଡରେ ଜଣେ ୱିକେଣ୍ଡରେ ଅଛି ଗୋଟେ ମଜା ଫନ୍, ଗୋଟେ ରାଇଡ଼୍ କରିବା ବଡ଼ ମସ୍ତୁଲା। ଏଇ ସନ୍ଡେ ଦିନ ଗୋଟେ ରାଇଡ଼୍ ହେବ, ମନ୍ଡେ ଦିନ ମର୍ଣ୍ଣିଂ ସେ ଭିଡ଼ିଓଟା ଆସିବ ଭାଇ, ଦେଖିବ ନିହାତି ଅସମ୍। ପ୍ଲାନ୍ ସରିଲାଣି ରାଇଡ଼୍ର, ଏଇଟା ଖାଲି କହିଦେଲି ଏବେ ଜଣେଇଦେଲି। ଚାଲନ୍ତୁ ମୁଁ ଯାଇକି ଅବିକା ବର୍ଷାକୁ ଟିକିଏ ହେଲ୍ପ କରିଦିଏ ବନେଇବାରେ, ହେଲ୍ପ ମାନେ ଆସି ତ ମୋତେ ଯେହେତୁ ମୋ ବାର୍ଥଡ଼େ ମୋତେ ବର୍ଷା ଆସିଛି କିଛି ବନେଇବାକୁ ଦେଉନାହାନ୍ତି ଭାଇ, ଖାଲି ବସ ଆଉ ଇଏ କର ମାନେ ବସ ଆଉ ଏନ୍ଜୟ କର। ବଟ୍ କିନ୍ତୁ କ'ଣ କରିବା, ଟିକେ ତ ହେଲ୍ପ କରିବା କଥା ଭାଇ, ଯେହେତୁ ୱାଇଫ୍ ଏକଲା କାମ କରିବେ, ତମେ ଏକଲା ବସିବା ଏଇଟା ଭଲ କଥା କି? ସରି, ହଁ ଏ ୱାଇଫ୍ ଏକଲା କାମ କରିବେ, ତମେ ଘରେ ଏକଲା ବସିବ ବାର୍ଥଡ଼େ ବୋଲି ଭାଇ ଭଲ କି? ସେ ଏତେ କଷ୍ଟ କରୁଛନ୍ତି, ତମେ ଟିକେ ତ ହେଲ୍ପ କରିଦେବା କଥା। ଚାଲ ଭାଇ ମୋଟାମୋଟି ହେଲ୍ପ କରିଦେଇକି କାମ ଆମର ସବୁ କରିଦେଇକି, ଘର ଟିକେ ସଫା କରିଦେଇକି, କାହିଁକି ଗେଷ୍ଟ ସେ ପୂର୍ବରୁ ଘର ପୁରା ରେଡ଼ି କରିଅଛି, ରେଡ଼ି କରିଦେଇକି କେକ୍ ଆଣିକି ଆପଣଙ୍କ ସାଙ୍ଗେ ଦେଖ। Quiet's driving me insane, silence rattles in my brain, yeah, I gotta get away, always waiting for the phone, so I built my tablets tall, wandering through these empty halls, break the cycle now, walls are coming down. ଭାଇ ପୁରା ଭାଇ ଆଉ ଭଉଣୀ ମାନେ ପୁରା ପାର୍ଟି ସରିଲା, ପୁରା ଫୁଲ୍ ଟୁ ଏଗ୍ଜଷ୍ଟେଡ୍ ଭାଇ, କୁହନି ପୁରା ଟାୟାର୍ଡ ଭାଇ, ବିଶ୍ୱାସ କର ଖାଲି କ୍ୟାମେରା ଆଗରେ ଜଷ୍ଟ ଫେସିଲ୍ କରିକି ଆସିକି ଏମିତି ଠିଆ ହେବା କଥା ଭାଇ, ଆଉ କିଛି ନାହିଁ ଭାଇ, ଅବସ୍ଥା ବାହାର ସକାଳୁ ରୋଷେଇବାସ କରି ସବୁ କେକ୍ କାଟିକରି ଏତେ ସାଙ୍ଗମାନେ ଆସିଥିଲେ, ସମସ୍ତଙ୍କୁ ଦେଖେଇଲିନି ସାଙ୍ଗମାନଙ୍କୁ, କାହିଁକିନା ମୁଁ ଚାହୁଁନଥିଲି କି ସେମାନଙ୍କ ଫେସ୍ ସେମାନଙ୍କ ଇଣ୍ଟରେଷ୍ଟ ନେଇ ଯଦି ଭାଇ ତମ କ୍ୟାମେରା ସାମ୍ନାରେ ଆଣିବା, ଯେବେ ସେମାନେ କହିବେ ନିଜ ତରଫରୁ କି ହଁ ଭାଇ ଆଣ ଆମ କ୍ୟାମେରା ସାମ୍ନାରେ, ସେତେବେଳେ ଆମେ ଆଣିବା। କେମିତି ତମକୁ ଲାଗିଲା ଆଜି ମୋ ବାର୍ଥଡ଼େ ପାର୍ଟି? ବହୁତ ଭଲ ଲାଗିଲା, ବହୁତ ମଜା ଆସିଲା, ତ ଫ୍ରେଣ୍ଡ ଆମର ଫ୍ରେଣ୍ଡ ମାନେ ବି ଆସିଥିଲେ ବେଶୀ କିଛି ନାହିଁ, ବଟ୍ ଆମ ବିଲ୍ଡିଂରେ ବି ଯେଉଁ ରହୁଛନ୍ତି ତ ସବୁ ଆସିଥିଲେ, ଆମ ବିଲ୍ଡିଂର ଲୋକମାନେ ସବୁ ଗେଷ୍ଟ ମାନେ ଆସିଥିଲେ, ତ ଆଜି ଭଲ ଖାଇବା ବି ହେଲା, ଆଉ ଆଜି ଡ୍ରେସ୍ କେମିତି ଲାଗିଲା ମୁଁ ବନେଇଥିଲି ଜବରଦସ୍ତ। ମୋ ଭିଡ଼ିଓକୁ ଆପଣ ଦେଖୁଛନ୍ତି ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ ମାନଙ୍କ ସାଥେ ସେୟାର କରନ୍ତୁ, ତାକି ଆମର ଏଇ ଓଡ଼ିଆ ରାଇଡ଼ର ଫ୍ୟାମିଲିଟା ଆହୁରି ବଡ଼ ହଉ ଭାଇ, ଯେତେ ବଡ଼ ହବ ସେତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଷ୍ଟୋରିଜ ଆଉ ଭିଡ଼ିଓ ସବୁ ଆସି ଚାଲିଥିବ ଧୀରେ ଧୀରେ ସ୍ଲୋଲି ସ୍ଲୋଲି ଭାଇ, କାହିଁକିନା ଆପଣମାନଙ୍କ କମେଣ୍ଟସ ଆପଣ ଯେତେ ସବସ୍କ୍ରାଇବ ଗୋଟେ ସେତେ ମୋଟିଭେସନ ଗୋଟେ ମିଳେ ଭିଡ଼ିଓ ବନେଇବା ପାଇଁ ଭାଇ, ଆପଣ ଗୋଟେ କୌଣସି କରୁଥିବେ ଆପଣଙ୍କୁ କେତେ ଆପ୍ରିସିଏଟ୍ କରି ଆପଣ ଆଉ ଡବଲ୍ କରିବାକୁ ଇଚ୍ଛା ହବ, ତ ସେଇ ଜିନିଷଟା ଆଉ ହେଉଛି ଏଇ ନୋଟ୍ରେ ଏଇ ଭିଡ଼ିଓଟା ରଖୁଛି, ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କି ଭିଡ଼ିଓ କେମିତି ଲାଗିଲା, ଆଉ ମୋ ବାର୍ଥଡ଼େ ପାର୍ଟି କେମିତି ଲାଗିଲା, କେମିତି ଆପଣ ଏନ୍ଜୟ କଲେ ସବୁ ଜିନିଷ ଆପଣ କମେଣ୍ଟସ୍ କରନ୍ତୁ, ଡେଫିନେଟଲି ଆପଣ କମେଣ୍ଟସ୍ କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦୟାକରି ଲାଲ୍ କଲର୍ ବଟନ୍ ଦେବିକି ଆପଣ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଆପଣ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଆପଣ ଫ୍ରେଣ୍ଡସ୍ମାନଙ୍କ ସହିତ ତ ଡେଫିନେଟଲି ସେୟାର କରନ୍ତୁ, ଆଉ ଏ ଭିଡ଼ିଓଟା ଏଇଠି ରଖୁଛି, ଆମେ ଭିଡ଼ିଓ ରଖିବା କ'ଣ କହିବା, ଜୟ ଜଗନ୍ନାଥ, ଜୟ ଭାରତ।